ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଜେପି ନେତା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମିଳିତ ଉପସ୍ଥିତିରେ ଦୁଇ ପୁଅ ଡକ୍ଟର ଅଣୁମାଧବ ପଣ୍ଡା ଓ ନୀଳମାଧବ ପଣ୍ଡା ମିଶି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଜନନାୟକ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସରେ ସିମୁଳିଆ ମେଡିକାଲରେ ଫଳ ଓ ଲଡ଼ୁ ବାଣ୍ଟିଥିଲେ। ଆଗରୁ ବୃକ୍ଷରୋପଣ ଓ ରାସ୍ତାଘାଟ ପରିଷ୍କାର ପାଇଁ କୁହାଯାଇଥିଲା। ଆଜି ପ୍ରବଳ ବର୍ଷା ହେବାରୁ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହୋଇଥିଲା। ନରେନ୍ଦ୍ର ମୋଦି ଭାରତର ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ ବୋଲି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ। ତାଙ୍କ ସହିତ ସିମୁଳିଆ ବିଜେପିର ତିନି ଗୋଟି ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ପ୍ରଶାନ୍ତ କୁମାର ନାୟକ, ପ୍ରଦୀପ କୁମାର ରାୟ, ଜିଲ୍ଲା ଉପସଭାପତି ଭାରତୀ ମଲ୍ଲିକଙ୍କ ସହିତ ପଞ୍ଚାୟତର ମଞ୍ଜୁଲତା ପଣ୍ଡା, ମନୋରମା ଜେନାଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।